ଦେଖନ୍ତୁ, ମର୍ଦ୍ଦପୁର ଘଟଣାଟା ଯାହା ଘଟିଲା ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଯେଉଁ ଯେଉଁ ଅଭିଯୋଗ ଆସିଛି, ସେ ଯେଉଁ ଅଭିଯୋଗ ତାଙ୍କର ଫର୍ଦ୍ଦରେ ଲେଖିଛନ୍ତି ଯେଉଁ ଏତଲାରେ, ଯେ ତାଙ୍କୁ ଯେଉଁଭଳି ଭାବରେ ମ୍ୟାନହ୍ୟାଣ୍ଡେଲ କରାଗଲା ବା ଯେଉଁ ଯିଏ ଯେଉଁ ବିବୃତ୍ତି ସେ ଦେଇଛନ୍ତି ମହିଳା ଜଣଙ୍କ, ଯୁବତୀ ଜଣଙ୍କ, ସେଥିରେ ଯଦି 50% ବି ସତ୍ୟତା ଥାଏ ତେବେ ମଧ୍ୟ ତାହା ଅତି ଜଘନ୍ୟ କଥା। ସେ ସମ୍ପର୍କରେ ଯେହେତୁ ପୋଲିସ ତରଫରୁ 5 ଜଣଙ୍କୁ ତ ନିଲମ୍ବିତ କରାଯାଇଛି, ହେଲେ ଗତକାଲି ମୁଖ୍ୟମନ୍ତ୍ରୀ କହିଲେ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ଆପଣ ଆଇନ ମନ୍ତ୍ରୀ ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କର ଏ ସମ୍ପର୍କରେ ମତ, ମୁଖ୍ୟମନ୍ତ୍ରୀ ଯେହେତୁ ମତ ଦେଇସାରିଲେଣି ଆଉ ଆଇନ ମନ୍ତ୍ରୀ ତା ଉପରେ ଅଧିକ କ'ଣ ମତ ଦେବେ? କାରଣ ଅତୀତରେ ଦେଖିବେ ମନ୍ତ୍ରୀମାନେ ବିବୃତ୍ତିବାଜି ବା ବୟାନ ଦେବା ବେଳେ ବେଳେବେଳେ ବିବାଦୀୟ ହୋଇଯାଉଛନ୍ତି। ଥରେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲା ବେଳକୁ ଆଇନ ମନ୍ତ୍ରୀ ଆଉ ଗୋଟେ କଥା କହିଲେ, ଆଇନ ମନ୍ତ୍ରୀ କହିଲା ପରେ ମୁଖ୍ୟମନ୍ତ୍ରୀ ଆଉ ବିଧାନସଭାରେ କଥା ବଦଳେଇଲେ ନିଜ ମନ୍ତବ୍ୟ। ହଁ, ସେମିତି ଅତୀତରେ ମଦକୁ ନେଇକରି ଗୋଟେ ମନ୍ତ୍ରୀ ଆଉ ଗୋଟେ କଥା କହିଲେ, ଆଉ ଜଣେ ମନ୍ତ୍ରୀ ଆଉ ଗୋଟେ କଥା କହିଲେ। ତେଣୁ ଯେହେତୁ ଏଇଟା ଗୃହ ବିଭାଗର ସମ୍ପୂର୍ଣ୍ଣ ବ୍ୟାପାର, ତେଣୁ ଗୃହ ବିଭାଗର ମନ୍ତ୍ରୀ ହିସାବରୁ ମୁଖ୍ୟମନ୍ତ୍ରୀ ଗତକାଲି ତାଙ୍କର ବିବୃତ୍ତି ଦେଇଛନ୍ତି ଏବଂ ଟ୍ୱିଟର ଜରିଆରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ତଦନ୍ତ କରିକି ନିରପେକ୍ଷ ସମ୍ବେଦନଶୀଳତା ସହ ବିଚାର ଚାଲିଛି, ତର୍ଜମା ଚାଲିଛି। ଆଉ ତେଣୁ ଆଶା କରିବା ନିଶ୍ଚିତ ଭାବରେ ଘଟଣାର ନିରପେକ୍ଷ ତଦନ୍ତ ହେବ। କାରଣ ଦେଖନ୍ତୁ, ଆପଣଙ୍କର କିଏ ମାନୁ ନ ମାନୁ ସେଇଟା ଭିନ୍ନ କଥା, କିନ୍ତୁ CCTV ଯଦି ସେଇଠି ଥାଆନ୍ତା, CCTV ଫୁଟେଜ୍ରେ ଆପଣ ଆଟଲିଷ୍ଟ ରିଜନ୍ ଅଫ୍ ପ୍ରୋଭୋକେସନ୍ଟାକୁ ବୁଝିପାରିଥାନ୍ତେ କ'ଣ ପାଇଁ ଏ ଘଟଣାଟା ଘଟିଲା। ହଠାତ୍ ଜଣେ ଯାଇକରି ଯାଇଥିବ ଥାନାକୁ, ତାକୁ ଥାନା ବାବୁ କିଏ ଆଟାକ୍ କରିବେ କି ଆକ୍ରମଣ କରିବେ କି ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ହେବ, ସେଇଟା ତ ସହଜରେ ବୁଝି ବିଶ୍ୱାସ କରିହେବନି। ହେଲେ କ'ଣ କେଉଁ କାରଣରୁ ଏଇ ଯେଉଁ ପ୍ରୋଭୋକେସନ୍ଟା ହେଲା, ଏତେ ବାଟ କଥା ଗଲା, ସେ ବିଷୟ CCTV ଫୁଟେଜ୍ ଥିଲା ଆଜ୍ଞା ଥାନା ଭିତରର ଜିନିଷଟାକୁ ଅନ୍ତତଃ ଜଣାପଡ଼ନ୍ତା। ଯେହେତୁ ଯେଉଁ ଭିଡ଼ିଓ ଗୁଡ଼ା ଆସୁଛି, ଯିଏ ଯାହା ସୁବିଧାରେ ନେଇଛନ୍ତି, ଯିଏ ଯାହା ନିଜକୁ ସୁହାଇଲା ଭଳି ଭିଡ଼ିଓ ଗୁଡ଼ିକ ଇଏ ତାଙ୍କର ନେଇଛନ୍ତି, ପୋଲିସ ପକ୍ଷ ମଧ୍ୟ ତାଙ୍କ ସୁବିଧା ଅନୁସାରେ ଭିଡ଼ିଓ ନେଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ, କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, କେମିତି ଏଇଭଳି ଏକ ସମ୍ବେଦନଶୀଳ ଘଟଣାକୁ ନିରପେକ୍ଷତାର ସହ ବିଚାର କରିବ, ଯେହେତୁ କୌଣସି ଫୁଟେଜ୍ ନାହିଁ, CCTV ଫୁଟେଜ୍ ନାହିଁ ଏ ଘଟଣାର। ହଁ, ତେଣୁ ନିହାତି ଭାବରେ ଉଭୟ ପକ୍ଷର କଥାକୁ ନେଇକରି, ବୟାନକୁ ନେଇକରି ନିହାତି ଭାବରେ କିଛି ଗୋଟେ ନିଷ୍କର୍ଷରେ ପହଞ୍ଚିବ। ତେଣୁ ଆଶା କରିବା ଯାହା ବି କ୍ରାଇମବ୍ରାଞ୍ଚର ଯିଏ ମୁଖ୍ୟ କହିଛନ୍ତି, ହଁ, ସେ ଅନୁସାରେ ଆଶା କରିବା ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜ୍ୟର ସମ୍ମାନର ପ୍ରଶ୍ନ ହୋଇଗଲାଣି, ମୁଖ୍ୟମନ୍ତ୍ରୀଙ୍କ ସମ୍ମାନର ପ୍ରଶ୍ନ ହୋଇଗଲାଣି, ସେପଟେ ମହିଳାଙ୍କ ସମ୍ମାନର ପ୍ରଶ୍ନ, ଏପଟେ ରାଜ୍ୟର ସମ୍ମାନର ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ତର୍ଣ୍ଣତର୍ଣ୍ଣ କରି ନିରପେକ୍ଷ ଭାବରେ ତଦନ୍ତ କରିକିରି ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିଶ୍ଚିତ ଭାବେ ସରକାର ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିବା। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।